So friends, good morning everyone. ଆଜି ହେଉଛି 25 ଅଗଷ୍ଟ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 29 ତାରିଖ ବେଳକୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଖାସ୍ କରି ଚାରୋଟି ଜିଲ୍ଲାରେ ଏବେ କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ନେଇ ଅରେଞ୍ଜ ଜୋନ୍ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ସୁଅରେ ଏକ ବଡ଼ ଖବର। ତେବେ ସରକାର ଏବେ ଘୋଷଣା କରିଛନ୍ତି ମହିଳାମାନଙ୍କୁ 50,000 ଟଙ୍କା ମିଳୁଥିବାକୁ ନେଇ ପ୍ରତିବର୍ଷକୁ 5,000 ଟଙ୍କା ଲେଖାଏଁ ମିଳିବ ଦୁଇଥର। ଏହି ଭାବରେ 10,000 ଟଙ୍କାଏ 5 ବର୍ଷରେ 50,000 ଟଙ୍କା ମିଳିବ। ତେବେ ଜାଣନ୍ତୁ କେଉଁ ମହିଳାମାନେ ପାଇପାରିବେ। 21 ବୟସ ନେଇ 60 ବୟସ ମାଧ୍ୟମରେ ମହିଳା ପାଇବେ। ସେମାନଙ୍କର ମାସିକ ଆୟ 18,000 ଟଙ୍କା କମ୍ ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ରେ ଏବେ ନୂଆ ଲିଷ୍ଟ। ସୂଚନା ଅନୁସାରେ ଆସିଲା ଲେବର କାର୍ଡ଼ରେ ଏବେ ନୂଆ ଲିଷ୍ଟ। ତେବେ ଏହି ଯୋଜନା ସମ୍ପର୍କରେ ଯେଉଁ ଜନ ଶ୍ରମିକମାନେ ଆବେଦନ କରିଛନ୍ତି, ସରକାର ତରଫ ପକ୍ଷରୁ ସେମାନଙ୍କୁ ଏବେ ନୂଆ ଲିଷ୍ଟ ଦେଖିପାରିବେ ଏବଂ 10,000 ନେଇ 3,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା ମାଗଣା ବିଦ୍ୟୁତ ବିଲ୍କୁ ନେଇ ସୂଚନା ଆସିଲା ଆଉ ଏକ ବଡ଼ ଖବର। ସୂଚନା ଅନୁସାରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ନେଇ କୌଣସି ଘୋଷଣା କରାଯାଇନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାଡ଼ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରାଯାଉଥିବାର ଘରଗୁଡ଼ିକର 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଆସିଲା 2024ରେ ଏବେ ମିଳିବ 35,000 ନିଯୁକ୍ତି। ମୋହନ ମାଝୀ ସରକାର ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ରରେ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା ଫାସ୍ଟ୍ୟାଗ୍ ବଦଳରେ ଲାଗୁ ହେବ ଏଣିକି GNSS। Digital ଏବେ ପଦ୍ଧତି ମାଧ୍ୟମରେ ଟୋଲ୍ ସଂଗ୍ରହ ପାଇଁ ବ୍ୟବହାର କରିଆସୁଥିବା ବେଳେ ଏବେ କିନ୍ତୁ ସରକାର ଏବେ ଗୁଲକ ନୂଆ ନିୟମ ଟେକ୍ନୋଲୋଜି ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଯଦି ଆପଣମାନେ ରାସନ କାର୍ଡ଼ରେ ମାଗଣା ଚାଉଳ ପାଉଛନ୍ତି, ରାସନ କାର୍ଡ଼କୁ ନେଇ ରାସନ ନାଁରେ ଏକ ନୂଆ ଗାଇଡ଼ଲାଇନ୍ ଦିଆଯାଇଛି। ତେବେ ତୁରନ୍ତ ରାସନ କାର୍ଡ଼ରେ EKYC କରିବା ପାଇଁ ବା ଅପଡ଼େଟ୍ କରିବା ପାଇଁ ରାସନ କାର୍ଡ଼ରେ ଏବେ ସମସ୍ତ ରାସନ ହିତକାରୀଙ୍କ ପାଇଁ ଘୋଷଣା କରିଛନ୍ତି ମୋହନ ମାଝୀ ସରକାର। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ବଡ଼ ଖବର। ବିନା ସୁଧରେ ଚାଷୀଙ୍କୁ ମିଳିବ ଏଣିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ। ସରକାର ଦେବା ପାଇଁ ଯାଉଛନ୍ତି ଏହି ଲୋନ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଯୋଜନା କୃଷକମାନଙ୍କୁ ନେଇ ସରକାର ଏକ ନୂଆ ଯୋଜନା ଅଧୀନରେ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ବ୍ୟାଙ୍କ ଖାତାରେ ଟଙ୍କା ନଥିଲେ ବି ଉଠେଇ ପାରିବେ ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ହୋଇଥାଏ, ଅଚାନକ ଆପଣଙ୍କୁ ପଇସା ଦରକାର ହେଲେ ଆପଣ ମଧ୍ୟ ଭଲ ଭଲ ଲାଭ ପାଇପାରିବେ। ଏହି ଜନଧନ ଖାତା ଆକାଉଣ୍ଟ ଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼ ଥିଲେ ମିଳିବ 50,000 ଟଙ୍କା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ କେବଳ 10,000 ନେଇ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ସେଥିପାଇଁ ଆପଣଙ୍କର ସିବିଲ୍ ସ୍କୋୟାର ହେଲେ ଋଣ ଉପଲବ୍ଧ, ଅନ୍ୟାନ୍ୟ ଅଧିକ ସୁଧର ମଧ୍ୟ ଋଣ ନେବାର ସମ୍ଭାବନା ରହିଛି। ଏଥିପାଇଁ ଯେକୌଣସି ବ୍ୟାଙ୍କ ପ୍ରଥମେ KYC କରିନିଅନ୍ତୁ ଏବଂ ବାୟୋମେଟ୍ରିକ୍ ସହିତ ସଂଯୁକ୍ତ ହୁଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ବଢ଼ିବ ମହଙ୍ଗା ଭତ୍ତା, ଘୋଷଣା କଲେ ମୋଦି ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 3% DA ବଢ଼ିବ ବୋଲି ସୂଚନା ଦେଲେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 50% DA ପାଉଥିବା ବେଳେ ପୁଣି 3% ପର୍ଯ୍ୟନ୍ତ ବଢ଼ିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ସୂଚନା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟାଲ ଆସିଲା ନୂଆ ସ୍କିମ୍, 5,000 ଜମା କରି ପାଆନ୍ତୁ 8 ଲକ୍ଷ ଟଙ୍କା। ଏହି ସ୍କିମ୍ରେ ଡାକଘରରେ ଖୋଲିପାରିବେ ଆପଣ ଏହି ଯୋଜନାରେ ଲାଭ। ରିଟର୍ଣ୍ଣ ଆପଣମାନଙ୍କୁ 1କୁ ନେଇ 5 ବର୍ଷ ସ୍ୱପ୍ନର ପୂରଣ ହେବ ଏବଂ 5,000 ଟଙ୍କା ଲେଖା ରଖି 8 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, LPG gas ଠାରୁ ଆରମ୍ଭ କରି ସେପ୍ଟେମ୍ବର 1କୁ ନେଇ ହେବ 6ଟି ବଡ଼ ପରିବର୍ତ୍ତନ। ଆରମ୍ଭ ହେବ ସେପ୍ଟେମ୍ବର, କିନ୍ତୁ ପହିଲାରୁ ବଦଳିଯିବ ଅନେକ ନିୟମ, ଯାହା ଜନସାଧାରଣଙ୍କ ଉପରେ ସଙ୍କଟ ଏବଂ ପ୍ରଭାବ ପଡ଼ିବ। LPG gas cylinder ଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ଜାରି ନିୟମ ରହିଛି। ଏହା ବ୍ୟତୀତ ମହଙ୍ଗା ଭତ୍ତାକୁ ନେଇ ସରକାର କର୍ମଚାରୀଙ୍କ ପାଇଁ ହୋଇପାରେ କିଛି ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା, ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ, 5,000 କୁକୁଡ଼ା ମାରିଲେଣି ଟିମ୍। ବାର୍ଡ ଫ୍ଲୁରେ ଏବେ ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 37 ଜଣ ଫାର୍ମରେ ଏବେ କରାଯିବାରୁ ନେଇ ସୂଚନା ମିଳିଛି। 20,000ରୁ ଅଧିକ କୁକୁଡ଼ା ବଡ଼ିକିଂ ଏବଂ ଗଠନ କରାଯାଇଛି। ତେବେ 12 ଜଣିଆ ଟିମ୍ ହିଁ ଗତକାଲି ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କୁକୁଡ଼ାକୁ ରୋଗ ହୋଇଥିବାରୁ ହନ୍ତସନ୍ତ ଏବଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 5 ଲକ୍ଷ ଘର ମିଳିବ ଆବାସ ଯୋଜନାରେ। PM Awas Yojana ହିତକାରୀଙ୍କ ପାଇଁ ଏକ ଖୁସି ଖବର ଦେଲେ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 5 ଲକ୍ଷ ଟଙ୍କା ମିଳିବ ବୋଲି ମାଗଣାରେ ଘୋଷଣା କରିଛନ୍ତି। ତେବେ ଖୁସି ଖବରକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଏହି ଯୋଜନାରେ ସାମିଲ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ମାସ 6 ଦିନ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ତେବେ ସୂଚନା ଅନୁସାରେ ତାଲିକା ଘୋଷଣା କରାଯାଇଛି। ବିଦ୍ୟାଳୟ ଏବଂ କଲେଜରେ ଛାତ୍ରଛାତ୍ରୀମାନେ ଛୁଟି ଦିନ ଅପେକ୍ଷା କରିଛନ୍ତି, ତେଣୁ ସେମାନଙ୍କ ପାଇଁ ଖୁସି ଖବର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତି ପଞ୍ଚାୟତରେ ଚାଉଳ ATM। ପ୍ରତି ରାଜ୍ୟରେ ଏବେ ଖୋଲିବ ଚାଉଳ ATM। ଠକେଇରେ ରୋକିବା ପାଇଁ ଶହ ଶହ ଉପଭୋକ୍ତାଙ୍କ ପାଇଁ ହେବେ ଲାଭବାନ। ତେବେ ଶୁକ୍ରବାର ଦିନ ବିଧାନସଭା ଓ ଯୋଗାଣ ଖାଉଟି ଅଧ୍ୟୟନ ପକ୍ଷରୁ ବିଭାଗ ପକ୍ଷରୁ ଏକ ଦାବି ପୂର୍ଣ୍ଣ ହୋଇଥିଲା। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ଚାଉଳ ବଣ୍ଟନ ହଜାର ହଜାର ଲୋକମାନେ ଦୁର୍ନୀତି ହେଉଛି, ସେଥିପାଇଁ ପ୍ରତି ପଞ୍ଚାୟତରେ ଖୋଲିବ ଚାଉଳ ATM। ପରବର୍ତ୍ତୀ ଖବର ଆସିଲା, LIC ଆଣିଲା ନୂଆ ସ୍କିମ୍, ପ୍ରତି ମାସରେ ମିଳିବ 12,000 ଟଙ୍କା ପେନ୍ସନ୍। LICରେ ସ୍କିମ୍ରେ 40 ବର୍ଷ ବୟସ ହେବା ମାତ୍ରେ ଆପଣମାନେ ମାସକୁ 12,000 ଟଙ୍କା ପେନ୍ସନ୍ ଆକାରରେ ପାଇପାରିବେ। ଇନ୍ସୁରାନ୍ସ କଭର ସହିତ LIC India ତରଫରୁ ଏକ ନାଗରିକଙ୍କ ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରାଯାଇଛି। LIC ଦ୍ୱାରା ପ୍ରସ୍ତୁତ ଏହି ଯୋଜନାରେ ଲାଭ ସମସ୍ତ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ରହିଛି, ଅର୍ଥାତ୍ 40 ବର୍ଷର ଅଧିକ ବୟସର ଲୋକମାନେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆଳୁ କେଜି 10 ଟଙ୍କା ହୋଇଯିବ। ପଶ୍ଚିମବଙ୍ଗରେ 400 ଟ୍ରକର ଏବେ ଆଳୁ ଆସୁଛି। ଖୁବ୍ ଶୀଘ୍ର ଆଳୁ କେଜି 10 ନେଇ 12 ଟଙ୍କା ହୋଇଯିବ। ବିଭାଗର ଖର୍ଚ୍ଚ ଦାବି ଏବଂ ଆଲୋଚନା ପରେ ଉତ୍ତର ରଖି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଏବଂ ଭୁବନେଶ୍ୱରରେ ଗୋଟିଏ ଚାଉଳ ATM ବସିଛି। ଏହା ଗ୍ରହଣୀୟ ହୋଇଛି ଯେ ସବୁ ଜିଲ୍ଲାର ମୁଖ୍ୟ ଚାଉଳ ATM ବସାଯିବ। ଏହାପରେ ସଫଳ ପ୍ରତି ବ୍ଲକ ଓ ପଞ୍ଚାୟତରେ ମଧ୍ୟ ଚାଉଳ ATM ଲାଗିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଇମାନଙ୍କର କଟିଯିବ ରାସନ କାର୍ଡ଼, କଟିଯିବ ରାସନ କାର୍ଡ଼, ଆଉ ମିଳିବନି ଚାଉଳ। ଜଲ୍ଦି କରିନିଅନ୍ତୁ ଏସବୁ କାମ। ରାସନ କାର୍ଡ଼ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବ ସମ୍ଭାବନା ରହିଛି। ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଯଦି ଆପଣମାନେ eKYC